ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ ଏବଂ ଆଜି ଏଣ୍ଟରଟେନମେଣ୍ଟକୁ ଆପଣଙ୍କୁ ସ୍ୱାଗତ। ଦେଖନ୍ତୁ, ଆଜି ଥିଲା ରବିବାର, ତ ଆମ ମା ବାପ ପିଲା ଟିକେ ବୁଲିବା ପାଇଁ ବାହାରିଲୁ। ତ ମୋର ମେକଅପ୍ ସେକଅପ୍ ସରିଯାଇଛି, ମାତ୍ର ବାପ ଝିଅଙ୍କର ଏଯାଏଁ ମେକଅପ୍ ସରିନି। ଟିକେ ମୋତେ ପ୍ଲିଜ୍ କମେଣ୍ଟ କରିବେ, ମୁଁ ଚଷମା ପିନ୍ଧି କେମିତି ଦେଖାଯାଉଛି। ତ ମୋର ସରିକି ମୁଁ ଦେଖିଲା ବେଳକୁ ବାପା ଏଠି ମେକଅପ୍ ହେବାରେ ଲାଗିଯାଇଛନ୍ତି, ଚନ୍ଦନ ଫନ୍ଦନ ଲଗେଇକି। ଦେଖନ୍ତୁ, ଚନ୍ଦନ ଲଗେଇକି ବାବୁ ଯାଇକି ଚଷମା ପିନ୍ଧିଲେ। ମୁଁ କହିଥିଲି କି ଚଷମା ଲଗେଇଲେ ତମେ ମୋଠୁ ସୁନ୍ଦର ନୁହେଁ, ମୁଁ ତମଠୁ ସୁନ୍ଦର। ତ ଏଠୁ ବାବୁ ଟିକେ ହସିଥିଲେ। ପ୍ଲିଜ୍ କମେଣ୍ଟ କରିବେ କି କିଏ ସୁନ୍ଦର ଦେଖାଯାଉଛି। ଆକ୍ଚୁଆଲି ବାବୁଙ୍କୁ ଭିଡ଼ିଓ କଲେ ଭଲ ନୁହଁ, ତ ସେ ମୁହଁ ବୁଲେଇଥିଲେ। ଏବେ ମୁଁ ଯାଇ ଦେଖିଲା ବେଳକୁ ମୋ ସୁନ୍ଦରୀ ଝିଅ ଏଠି ବେଶଭୂଷା ହେଇକି, ଆହୁରି ତାର ମେକଅପ୍ ସରିନି, ଆଖିରେ କାଜଲ ଲଗେଇ ଦେଇ ଯାଉଛି। ମୁଁ ଭିଡ଼ିଓ କରିବାର ଦେଖି କହୁଛି, ବନ୍ଦ କର। ତ ଏହା କହି ପୁରା ଦେଖନ୍ତୁ କେତେ ସୁନ୍ଦର କ୍ଲୋଜଅପ୍ ଆଡ଼ଭର୍ଟାଇଜ୍ କରିବ ଏଠି ପୁରା। ତ ଫାଇନାଲି ଆମେ ଯାଇକି ଘରୁ ବାହାରି ପହଞ୍ଚିଗଲୁ ବାଟ ମଙ୍ଗଳା ମନ୍ଦିର ପାଖରେ। ସେଠି ବାବା ଟିକେ ଦୋକାନକୁ ଯାଇଥିବାରୁ ମୁଁ ଟିକେ ବାହାରିଲି ମା ପାଇଁ। କୁହନ୍ତି ଯେ ଘରୁ ବାହାରି ଗଲାବେଳେ ବାଟ ମଙ୍ଗଳାଙ୍କ ପାଖରେ ମୁଣ୍ଡିଆ ମାରିଲେ ବହୁତ ଶୁଭ ହେଇଥାଏ। ଆଉ ଏଠି ମୁଁ ଆଉ ମୋ ଝିଅ ମୁଣ୍ଡିଆ ମାରିକି ଆସିଲା ବେଳକୁ ବାବା ବି ପଳେଇ ଆସିଥିଲେ। ତ ବାବା ଆସିବାରୁ ଆମେ ଫାଇନାଲି ବାହାରିଲୁ। ଆକ୍ଚୁଆଲି ରବିବାର ଥିଲା ଏବଂ ଆମର ରୋଡ଼ରେ ଯାଇ ହେବନି ଆଜି, ପ୍ରବଳ କାଉଡ଼ିଆଙ୍କର ବି ପୂଜା ଥିଲା। ସେଥିପାଇଁ ଆମେ ମୋର ଆମର ମନେ ନଥିଲା ଯେ ଶ୍ରାବଣ ମାସ ରବିବାର, ତ କାଉଡ଼ିଆମାନଙ୍କର ପୂଜା ଥିଲା। ତ ବାବା କହିଲେ କି ଆମେ ସର୍ଟକଟ୍ ୱେରେ ପଳେଇବା। ନିଶ୍ଚିତ ପଳେଇବା, ତ ଆକ୍ଚୁଆଲି ଆମେ ସବୁବେଳେ ବାବା ମା ନହେଲେ ବାପ ଆଉ ଝିଅ ଆମେ ବୁଲି ଯାଉ, ଯୁଆଡ଼େ ବି ଯାଉ। କିନ୍ତୁ ଏଠି ଝିଅ ଦେଖିବାର ଜାଗା ଥିଲା, ସେଥିପାଇଁ ଆଉ ଝିଅକୁ ବି ନେଇକି ଯାଇଥିଲୁ। ଆଉ ସଣ୍ଡେ ଥିଲା, ତ ବସ୍ ଛୁଟି ଥିଲା, ତ ଆମେ ବାହାରି ଯାଇଥିଲୁ। ଏବେ ଦେଖନ୍ତୁ, ଫାଇନାଲି ଆମେ ସେ ଜାଗାରେ ପହଞ୍ଚିଗଲୁ। ଆମ ଗାଡ଼ି ପାର୍କିଂ ମଧ୍ୟ ହେଇଗଲା ଏବଂ ଆମେ ଧୀରେ ଧୀରେ ସେ ଜାଗାକୁ ଗଲୁ। ଦେଖନ୍ତୁ, ଆମେ ଏବେ କେଉଁଠିକି ଆସିଛୁ। ଏଠି ସୁଆଣ୍ଡୋକୁ ଆମେ ଆସିଥିଲୁ, ଯେଉଁଟାକି ସାକ୍ଷୀଗୋପାଳରେ ଅବସ୍ଥିତ। ତ ଏଇଟା ଆକ୍ଚୁଆଲି ଗୋପବନ୍ଧୁ ଦାସଙ୍କର ଗ୍ରାମ ଅଟେ। ତ ଏଠି ଗୋପବନ୍ଧୁ ଦାସଙ୍କ ସ୍ମୃତି ପାଇଁ ଗୋଟେ ମ୍ୟୁଜିୟମ୍ କରାଯାଇଛି ଏବଂ ତାଙ୍କର ଘରକୁ ମଧ୍ୟ ସମସ୍ତେ ବୁଲିବା ପାଇଁ ଆସୁଛନ୍ତି। ଏଠି ତାଙ୍କର କିଛି ସ୍ମୃତି ରଖାଯାଇଛି। ତ ଆମେ ଏଠି ଏଣ୍ଟ୍ରି କଲୁ ତାଙ୍କ ଗାଁ ଭିତରେ। ଆକ୍ଚୁଆଲି ଆମକୁ ଫାଷ୍ଟ ମ୍ୟୁଜିୟମ୍କୁ ଯିବାକୁ ହେଲା, କାରଣ ତାଙ୍କ ଗାଁ ସେଠି କହିଲେ କି ସେଠି ଫାଷ୍ଟ ଟିକେଟ୍ କରିବାକୁ ପଡ଼ିବ, ଯେଉଁଟାକି ତାପରେ ତାଙ୍କ ଘରକୁ ଯାଇହେବ। ତ ଆକ୍ଚୁଆଲି ଏଠି ଦେଖନ୍ତୁ, ଟିକେଟ୍ କରିବାକୁ ଆମ ବାବା ପଳେଇଲେ। ଜଣକୁ 20 ଟଙ୍କା ଲେଖା ଟିକେଟ୍ ହେଉଛି ଏଠି। ତ ଆପଣଙ୍କୁ ବି ଯଦି କେତେବେଳେ ସମୟ ହେଉଛି, ପ୍ଲିଜ୍ ଆସିକି ପିଲାମାନଙ୍କୁ ଧରିକି ଏଠାରେ ବୁଲିବାକୁ ବୁଲିକି ଯାଆନ୍ତୁ। ବହୁତ ଭଲ ଜାଗା, ପିଲାମାନେ ଦେଖିବା ନିହାତି ଦରକାର। ଗୋପବନ୍ଧୁ ଦାସଙ୍କ ବିଷୟରେ କିଛି ଜାଣିବେ। ତ ବହୁତ ଭଲ ଫିଲ୍ ଥିଲା ଆଉ ସୁନ୍ଦର ସୁନ୍ଦର ଫୁଲ ଗଛ ଥିଲା। ଦେଖନ୍ତୁ, ଏଇଟା ହେଉଛି ମ୍ୟୁଜିୟମର ଫ୍ରଣ୍ଟ ଗେଟ୍। ତ ଆମେ ଏଠି ପହଞ୍ଚିଲା ବେଳକୁ ଏଠି ବି ସଣ୍ଡେ ଯୋଗୁଁ ବହୁତ ଭିଡ଼ ଥିଲା। ଲୋକମାନେ ଛୋଟ ଛୋଟ ପିଲାଙ୍କୁ ନେଇକି ଆସିଥିଲେ। ଭିତରେ ଚପଲ ଆଲାଉ ନଥିଲା, ସେଥିପାଇଁ ଆମେ ବାହାରେ ଚପଲ ରଖି ଭିତରକୁ ଗଲୁ। ଆଉ ସେଠି ଯାଇକି ଗୋପବନ୍ଧୁ ଦାସଙ୍କର ଏଇଟା ହେଉଛି ଷ୍ଟାଚୁ। ଆକ୍ଚୁଆଲି ସେଠି ଭିତରେ ଭିଡ଼ିଓ କରିବାକୁ ମନା, ମୋତେ ଜଣା ନଥିଲା। ତ ମୁଁ ଭିଡ଼ିଓ କଲାବେଳକୁ ଆନାଉନ୍ସ କଲା ଏବଂ ମୁଁ ତାକୁ ବନ୍ଦ କରିଦେଲି। ଏବେ ଆସନ୍ତୁ, ଆମେ ଜାଣିବା ତା ଭିତରେ ଯେଉଁ ଅଛି ଗୋଟେ ସୁନ୍ଦର ପାର୍କ, ସେଟା ଦେଖିବା। ଏଇଟା ହେଉଛି ଗୋପବନ୍ଧୁ ଦାସଙ୍କର ଷ୍ଟାଚୁ। ପାର୍କଟା ଆକ୍ଚୁଆଲି ପିଲାମାନଙ୍କ ପାଇଁ। ଏଠି ଗୋଟେ ସୁନ୍ଦର ପୋଖରୀ ଆଉ ସାଇଡ଼୍ରେ ବହୁତ ସାରା ଦୋକାନ ଥିଲା, ଯେଉଁଟାକି କିଛି ଖାଇବା ପିଇବାର ଥିଲା। ଆଉ ଏଇଟା ହେଉଛି, ଆମେ ଆସି ପହଞ୍ଚିଗଲୁ ଗୋପବନ୍ଧୁ ଦାସଙ୍କ ଘରେ, ଯେଉଁଟା ଏଇଟା ହେଉଛି ତାଙ୍କ ଏନ୍ତୁଡ଼ିଶାଳ। ଆଉ ଏଇଟା ହେଉଛି ତାଙ୍କର ବେଡ଼ରୁମ୍ ବୋଲି କହିଲେ। ଏଇଟା ହେଉଛି ଢିଙ୍କି, ଏଇଟା ଚୁଲି। ଚୁଲି ଦେଖନ୍ତୁ। ତ ଆକ୍ଚୁଆଲି ମୋ ଫୋନ୍ ସୁଇଚ୍ ଅଫ୍ ହେଇଯାଇଥିଲା ଆଉ ମୋ ବାବାଙ୍କ ଫୋନ୍ର କ୍ଲାରିଟି ଏତେ ଭଲ ଏଇ ନଥିଲା। ଘରଟା ଭଡ଼ା ନେବା। ସେଥିପାଇଁ ଆମେ ଅଳ୍ପ ଟିକେ ଭିଡ଼ିଓ କରି ବନ୍ଦ କରିଦେଇଥିଲୁ। ଏଇଟା ହେଉଛି ତାଙ୍କର ରୋଷେଇ ଘର। ଆଉ ଏଠି ଆକ୍ଚୁଆଲି ଦେଖନ୍ତୁ, ଆପଣଙ୍କୁ ଆମେ ବେଶୀ କିଛି ଭିଡ଼ିଓ କରିପାରିଲୁ ନାହିଁ। ତ ପ୍ଲିଜ୍ ଆସିକି ଥରେ ବୁଲିବେ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ ଆଉ ସେୟାର ମଧ୍ୟ କରିଦେବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିବେ।